ରହସ୍ୟମୟ ଛାଇ ଆତଙ୍କ ବର୍ତ୍ତମାନ ସମୟରେ କୋଣାର୍କରେ ଏପରି ଏକ ଛାଇ ଦେଖିବାକୁ ମିଳୁଛି ଯାହା ସମସ୍ତ ଲୋକଙ୍କୁ ଆତଙ୍କିତ କରି ରଖିଛି ଏବଂ ଏହି ଛାଇର ଯେଉଁମାନେ ପିଛା କରୁଥିଲେ ସେହି ଦୁଇ ଜଣ ମହିଳା ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଦୀର୍ଘ ପାଞ୍ଚ ଦିନ ହେବ ଲୋକଙ୍କର ନିଦ ହଜାଇ ଦେଇଛି ଏହି ରହସ୍ୟମୟ ଛାଇ ଆଉ ଏହି ଛାଇକୁ ଧରିବାକୁ ପିଛା କରି ଦୁଇ ଜଣ ମହିଳା ମଧ୍ୟ ଆହତ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ସନ୍ଧ୍ୟା ପରେ କୋଣାର୍କ ନୋଳିଆ ସାହିରେ ଆରମ୍ଭ ହୋଇଯାଉଛି ଛାଇର ଆତଙ୍କ। ହଠାତ୍ ଏକ ବିରାଟକାୟ ଛାଇ ଦେଖାଯାଉଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ରାତିସାରା ଶୋଉ ନାହାନ୍ତି ଲୋକେ, ଅନିଦ୍ରା ରହି ହାତରେ ଠେଙ୍ଗା ବାଡ଼ି ଧରି ଦଳପଥ ହୋଇ ଗୋଡ଼ାଉଛନ୍ତି ଛାଇକୁ। ହେଲେ ହଠାତ୍ ଅଦୃଶ୍ୟ ହୋଇଯାଉଛି ଏହି ରହସ୍ୟମୟ ଛାଇ। ତେବେ ବାଲିରେ କିଛି ଜୋତା ଚିହ୍ନ ଛାଡ଼ି ଯାଉଥିବା କହୁଛନ୍ତି ଭୟଭୀତ ଲୋକେ। ସେପଟେ ଛାଇକୁ ପିଛା କରି ରାତି ଅନିଦ୍ରା ରହୁଥିବା ନୋଳିଆ ସାହି ବାସିନ୍ଦା ମାଛ ମାରିବାକୁ ମଧ୍ୟ ଯାଇପାରୁନାହାନ୍ତି। ପ୍ରଶାସନ ମଧ୍ୟ ଛାଇ ରହସ୍ୟ ଉଦ୍ଘାଟନ କରିବାରେ ବିଫଳ ହୋଇଛି। ତେବେ ଖୁବ୍ ଶୀଘ୍ର ଏହି ରହସ୍ୟମୟ ଛାଇର ପର୍ଦ୍ଦାଫାଶ କରାଯିବ। ତେଣୁ ଭୟଭୀତ ନ ହୋଇ ନିଜ କାମ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ପରାମର୍ଶ ଦେଇଛନ୍ତି କୋଣାର୍କ ତହସିଲଦାର। ଆପଣ ଦେଖିପାରୁଛନ୍ତି ଦୃଶ୍ୟ କିପରି ଭୟଭୀତ ହୋଇ ଲୋକମାନେ ଦୌଡୁଛନ୍ତି, ଏକ ଛାଇକୁ ଦେଖୁଛନ୍ତି କୋଣାର୍କ ନୋଳିଆ ସାହିର ଏହି ଘଟଣା। ଏକ ଅଜଣା ଛାଇରେ ଛାଇକୁ ଦେଖି ଆତଙ୍କିତ ହୋଇପଡିଛନ୍ତି ସେଠାକାର ବାସିନ୍ଦା ଏବଂ ରାତି ରାତି ଅନିଦ୍ରା ରହି ଖୋଜୁଛନ୍ତି ସେହି ଛାଇକୁ, କିନ୍ତୁ କୌଣସି ସୁରାକ ମିଳିପାରୁନାହିଁ ଏବଂ ପ୍ରଶାସନ ମଧ୍ୟ କହିଛି ଭୟଭୀତ ହେବାର କୌଣସି କାରଣ ନାହିଁ। ଅନ୍ୟପଟେ ଯଦି ଦେଖିବା ସେହି ଛାଇକୁ ପିଛା କରି ଦୁଇ ଜଣ ମହିଳା ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ହାତରେ ଠେଙ୍ଗା ବାଡ଼ି ଏବଂ ମାରଣାସ୍ତ୍ର ଧରି ଗାଁ ଲୋକମାନେ ଜଗି ରହୁଛନ୍ତି ସେହି ଛାଇକୁ, ମାତ୍ର କୌଣସି ମଧ୍ୟ ଖୋଜ ଖବର ମିଳିପାରୁନାହିଁ ସେହି ଛାଇର। ରାତିସାରା ଶୋଉ ନାହାନ୍ତି ଲୋକେ, ଅନିଦ୍ରା ରହୁଛନ୍ତି, ହାତରେ ଠେଙ୍ଗା ବାଡ଼ି ଧରି ଦଳବଦ୍ଧ ହୋଇ ଗୋଡ଼ାଉଛନ୍ତି ଛାଇକୁ, କିନ୍ତୁ ହଠାତ୍ ଅଦୃଶ୍ୟ ହୋଇଯାଉଛି ଏହି ରହସ୍ୟମୟ ଛାଇ। ଏହି ଛାଇଟି କୁଆଡ଼ୁ ଆସୁଛି, କେଉଁଠିକୁ ଯାଉଛି, ସେନେ କୌଣସି ଖବର କାହା ପାଖରେ ନାହିଁ। କିନ୍ତୁ ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କୋଣାର୍କ ନୋଳିଆ ସାହିରେ ଏକ ଅଜଣା ଛାଇ ଆତଙ୍କରେ ଭୟଭୀତ ହୋଇଯାଉଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘ ପାଞ୍ଚ ଦିନ ହେଲା ଏପରି ଏକ ଛାଇକୁ ଦେଖୁଛନ୍ତି ସେଠାକାର ବାସିନ୍ଦା ଏବଂ ସେହି ଛାଇକୁ ଧରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଛାଇଟି କେଉଁଆଡ଼େ ଅଦୃଶ୍ୟ ହୋଇଯାଉଛି ସେନେ କୌଣସି ଖବର ନାହିଁ ଏବଂ ଛାଇକୁ ପିଛା କରି ଦୁଇ ଜଣ ମହିଳା ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଏହି ରହସ୍ୟମୟ ଛାଇର ପର୍ଦ୍ଦାଫାଶ କରାଯିବ। ତେଣୁ ଭୟଭୀତ ନ ହୋଇ ନିଜ କାମ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ପରାମର୍ଶ ଦେଇଛନ୍ତି କୋଣାର୍କ ତହସିଲଦାର। କିନ୍ତୁ ଅନ୍ୟପଟେ ଦେଖିବା ସ୍ଥାନୀୟ ବାସିନ୍ଦାମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ଲୋକ ଚୋରି ନା ଜାଣିନି, ନହେଲେ ବୋତଲ ମୁଁ ଜାଣିନି, ତାଙ୍କର ଦୌଡ଼ିବାକୁ ସେ ତାଙ୍କର ଲାଇଟ୍ଟା ସୁଲ୍ ଲାଇଟ୍ଟା ମାନେ ଦେଖାଉଛନ୍ତି। ସେମାନେ ଲୋକ ସମସ୍ତେ ଧରିବାକୁ ସେମାନେ ବୁସ୍ ମାନେ ସେମାନେ ସେମାନେ ପଳାଯାଉଛନ୍ତି। ହାତ ଦେବା କୌଣସି ଦୁଷ୍ଟ ପ୍ରକୃତିର ଲୋକ ସେମିତି ସେଠି କରୁଥାନ୍ତି ନୋଳିଆ ସାହିରେ, ଆଉ ସେ କଥା ପ୍ରଥମେ ଆପଣଙ୍କ ମୁଁ ଶୁଣିଲି। ଏ ବିଷୟରେ ମୁଁ ବିଶେଷ ଜାଣିନି, କାରଣ ଆମର ସରକାରୀ ସ୍ତରରେ କିଛି ଅନୁସନ୍ଧାନ କରାଯାଇନି ଏବଂ ଖୁବ୍ ଶୀଘ୍ର ସେ ଅନୁସନ୍ଧାନ କରାଯିବ ଏବଂ ନୋଳିଆ ସାହିର ଯେଉଁ ଭାଇ ଭଉଣୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ସେଥିପାଇଁ ଆମେ ପୋଲିସ ପ୍ରୋଟେକ୍ସନର ବ୍ୟବସ୍ଥା କରୁଛୁ। ରହସ୍ୟମୟ ଛାଇ ଆତଙ୍କ ସୂର୍ଯ୍ୟାସ୍ତ ପରେ ସମୁଦ୍ର କୂଳରେ ଲୋକମାନେ ଜଗି ରହୁଛନ୍ତି ଚନ୍ଦ୍ରଭାଗା ନୋଳିଆ ସାହିର ଏଭଳି ଏକ ବିଚିତ୍ର ପରିସ୍ଥିତି ସାମ୍ନାକୁ ଆସିଛି। ରାତି ହେଲେ ଛାଇ ଖୋଜିବାକୁ ଲୋକଙ୍କର ମେଳି ଦେଖିବାକୁ ମିଳୁଛି। ହାତରେ ବିଭିନ୍ନ ମାରଣାସ୍ତ୍ର ଧରିଛନ୍ତି, ଠେଙ୍ଗା ବାଡ଼ି ଧରି ଦଳବଦ୍ଧ ହୋଇ ଲୋକମାନେ ଖୋଜୁଛନ୍ତି ସେହି ଛାଇକୁ, କିନ୍ତୁ କୌଣସି ଛାଇ ସେମାନେ ଦେଖିପାରୁନାହାନ୍ତି। କିନ୍ତୁ ଯେଉଁ ଛାଇକୁ ଦେଖୁଛନ୍ତି ସେହି ଛାଇ କେଉଁଆଡ଼େ ଅଦୃଶ୍ୟ ହୋଇଯାଉଛି ସେନେ କୌଣସି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରିନି ଏବଂ ଛାଇକୁ ଧରିବାକୁ ଚେଷ୍ଟା କରି ଦୁଇ ଜଣ ମହିଳା ଆହତ ମଧ୍ୟ ହୋଇଛନ୍ତି। ସନ୍ଧ୍ୟା ପରେ କୋଣାର୍କ ନୋଳିଆ ସାହିରେ ଆରମ୍ଭ ହୋଇଯାଇଛି ଏହି ଛାଇର ଆତଙ୍କ। ହଠାତ୍ ଏକ ବିରାଟକାୟ ଛାଇ ଦେଖାଯାଉଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ରାତିସାରା ଶୋଉନାହାନ୍ତି ଲୋକେ ଏବଂ ଛାଇକୁ ପିଛା କରୁଛନ୍ତି, କିନ୍ତୁ ଛାଇ କେଉଁଠୁ ଆସୁଛି, କେଉଁଠିକି ଯାଉଛି ସେନେ କୌଣସି ଖୋଜଖବର ନାହିଁ। ଲୋକମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନ କହୁଛି ସବୁ ଠିକ୍ ହୋଇଯିବ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ସେଭଳି ଉଦ୍ୟମ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇ ନାହିଁ। କିନ୍ତୁ ଭୟଭୀତ ନ ହୋଇ ନିଜ କାମ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ପରାମର୍ଶ ଦେଉଛନ୍ତି କୋଣାର୍କ ତହସିଲଦାର। କିନ୍ତୁ ସ୍ଥାନୀୟ ବାସିନ୍ଦା ଏବେ ମଧ୍ୟ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ରହସ୍ୟମୟ ଛାଇ ଆତଙ୍କରେ ସେମାନେ ଦିନ କାଟୁଛନ୍ତି। ସନ୍ଧ୍ୟା ପରେ କୋଣାର୍କ ନୋଳିଆ ସାହିରେ ଆରମ୍ଭ ହୋଇଯାଉଛି ଏହି ଛାଇର ଆତଙ୍କ। ହଠାତ୍ ଏକ ବିରାଟକାର ଛାଇ ଦେଖାଯାଉଥିବା ଅଭିଯୋଗ କରୁଛନ୍ତି ସାହି ବାସିନ୍ଦା। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି, କିପରି ଦଳବଦ୍ଧ ହୋଇ ଲୋକମାନେ ହାତରେ ଠେଙ୍ଗା ବାଡ଼ି ଧରି ଜଗି ରହିଛନ୍ତି ଛାଇକୁ, କିନ୍ତୁ ଛାଇକୁ ପିଛା କରୁଛନ୍ତି। ଛାଇ କେଉଁଠି ଆସୁଛି, କେଉଁଠି ଯାଉଛି ସେ ନେଇ କୌଣସି ଖୋଜଖବର ନାହିଁ। ରାତିସାରା ଶୋଉନାହାନ୍ତି ସେଠାକାର ଲୋକେ, ଏକ ବିରାଟକର ଛାଇ ଦେଖାଯାଉଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ତେବେ ବାଲିରେ କିଛି ଜୋତା ଚିହ୍ନ ଛାଡ଼ି ଯାଉଥିବା କହୁଛନ୍ତି ଭୟଭୀତ ଲୋକେ। ଯେତେବେଳେ ସେହି ଛାଇଟି
क्रॉस करुछि बा सेई बाटो दे जाउछि ता परवर्ती समय रे बाली रे किछि जोता चिन्ह छाडी जाउथबा कहउछन्ती सेठाकर बासिंदा सेपटे छाई को पीछा करी राति सारा अनित्रा रहउछन्ती नोलिया साहिर लोके जहा फळ रे कि ता परदिन सकाळे से माने माछ मारिया को जाई परनांती प्रशासन मध्य छाई रो रहस्य उद्घाटन करि पारे पूरापुरी विफल होइछि तबे खूब शीघ्र एही रहस्यमय छाई रो पर्दाफाश करा जिवो तेनु भयभीत न होई निजो काम करबा को स्थानीय बासिंदा को परामर्श देइछन्ती कोणार्क तहसीलदार सी तो लाइट टेस्ट ना इरो ले हो।